ଆମର ଆଜ୍ଞା ନୌରାଶି ଲକ୍ଷ୍ମଣ ଭ୍ରମଣ କରି ସାରିଲା ପରେ ମାନବ ଧର୍ମ ଟିକେ ପାଇଲା ତାପରେ ମାନବ ଧର୍ମ ଟିକେ ପାଇଲା ସେ ତାର କର୍ମ କଣ ଆଜ୍ଞା କର୍ମ ମାନବ ଦେହ ଦିବ୍ୟ ଜ୍ଞାନ ଅଛି ଆଜ୍ଞା ଆଜ୍ଞା ଦେଖିବା
Yeah.
ଯେ ଭବ ସିନ୍ଧୁ ତରେ ଯୋଉ ପ୍ରତ୍ୟେକ ଜାଗାରେ ପୁରାଣ ଶାସ୍ତ୍ରରେ ଆପଣ ମାନେ ଦେଖିବେ ହରିବଂଶରେ ମଧ୍ୟ ଲେଖା ଅଛି ଏକୋଶିଆ କରିବା ମାତ୍ରକେ ସରସ୍ୱତୀ ଦେବୀ ଆୟୁଷ ଦେଲା ତାପରେ ସତ୍ୟନାରାୟଣଙ୍କୁ ପୂଜା ଦେଲା ମାତ୍ରକେ ସେ ଆମ ନିଶ୍ଚିତ ଭାବରେ ନାମକରଣ ପାଇଁ ସତ୍ୟନାରାୟଣ ପୂଜା କରାଯାଏ ଭଗବାନଙ୍କର ଆଜ୍ଞା ଯେତେବେଳେ ସୃଷ୍ଟି କଲେ ଗୋଟିଏ ପରେ ଗୋଟିଏ ଆଜ୍ଞା ଗର୍ଭ ଆରମ୍ଭ ହୁଏ ପିତା ମାତାଙ୍କ ଯୁକ୍ତ କାହାରେ ବି ହିଜାଲି ହେଇଛି ଶଙ୍କର ବାସ୍ତବ ସେ କାହା ମନସ୍କାମନା ପୂର୍ଣ୍ଣ ହେବା ପାଇଁ ସେମାନେ କଣ କଲେ ଭଗବାନଙ୍କୁ ଡାକିଲେ ଭଗବାନଙ୍କର ଅନ୍ୟ ନାମ ଆଜ୍ଞା ହେଉଛି କଣ ବାଞ୍ଛାନିଧି ମନ ବାଞ୍ଛାକୁ ଯେ ପୂର୍ଣ୍ଣ କରନ୍ତି ତାଙ୍କର ନାମ ହେଲା ଆଜ୍ଞା ବାଞ୍ଛାନିଧି ପିତା ମାତାଙ୍କର ମନ ବାଞ୍ଛା ହୋଇଲା ପୁରାଣ ଖଣ୍ଟେ ସୁମର କାଞ୍ଛା ଆର ପାଳା ଭିତରେ ସୁନ୍ଦର ଆଜ୍ଞା ପାଞ୍ଚା ଆଜି ଆଜ୍ଞା ଯେତେବେଳେ ଘୋର ତପସ୍ୟା କଲେ କିଏ ଭୂକୁଣ୍ଡ ଋଷି ତପସ୍ୟା କରିଛନ୍ତି ବ୍ରହ୍ମଙ୍କୁ ଦେଖିବା ପାଇଁ ଆଜ୍ଞା ତପସ୍ୟା କରିଛନ୍ତି ଭଗବାନଙ୍କୁ ଆତ୍ମନାଥରେ ଡାକିଲା କ୍ଷମାନୁ କମ୍ପା ଘର ଆଜି ମଙ୍ଗଳମୟ ଭଗବାନ ବାବୁଙ୍କର ମଙ୍ଗଳ କାମନା କରିଥାନ୍ତି।
নেত্র সদরি রে কি দেখিলা জনে তো গোটিয়ে সম্পত্তির সম্মান তপস্যা ভগ্ন করে তপস্যা ভগ্ন করে তপস্যা ভগ্ন হয়ে যাব।